25 ଫୁଟ ଉଚ୍ଚତାରୁ ଗାଡ଼ି ଖସି ପଡ଼ିଲା। ଭାଗ୍ୟ ଭଲ ଥିଲା ଯେ ସେଥିରେ ପ୍ୟାସେଞ୍ଜର୍ସ ମାନେ ନଥିଲେ, କେବଳ ଡ୍ରାଇଭର ଥିଲେ। ଆଉ ଡ୍ରାଇଭର ଏତେ ତଳକୁ ଖସି ଇଞ୍ଜୋର୍ଡ ହୋଇଯାଇଛନ୍ତି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏତେ ଉଚ୍ଚତାରୁ ଗାଡ଼ି ଖସିଲା କେଉଁଠୁ? ଆଜ୍ଞା, ମୋତେ କହିବାକୁ ଖରାପ ଲାଗୁଛି, ଗୋଟିଏ ପାର୍କିଂ ପ୍ଲେସ୍ରୁ ଗାଡ଼ି ଖସି ପଡ଼ିଲା। ଆଉ ଏଇ ପାର୍କିଂ ପ୍ଲେସ୍ଟି କେଉଁଠି? ଏଇ ପାର୍କିଂ ପ୍ଲେସ୍ଟି ହେଉଛି ଆମ ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ଯେଉଁ ମଲ୍ଟି ଲେଭେଲ୍ ପାର୍କିଂଟି ତିଆରି ହୋଇଥିଲା, ତାହା ଅଣ୍ଡର କନଷ୍ଟ୍ରକ୍ସନ୍ ଅବସ୍ଥାରେ ବହୁତ ଦିନରୁ ବ୍ୟବହାର ହୋଇ ଆସୁଛି। ଭଗବାନଙ୍କ ଦୟାରୁ କାହାର ଜୀବନ ଯାଇନି। ହଁ, ଆମେମାନେ ଯେତେବେଳେ ଯାଏ କିଛି ଜୀବନ ନ ଯାଇଛି ସେତେବେଳେ ଯାଏଁ କିଛି ବୁଝିପାରୁ। ଯେତେବେଳେ ଯାଏଁ ବ୍ରିଜ୍ ତଳେ କିଏ ଦବିକି ନ ମରିଛି, ଯେତେବେଳେ ଯାଏଁ କେଉଁଠି ବାଣ ଫୁଟିକି ନିଆଁ ଲାଗିକି ନ ମରିଛନ୍ତି, ସେତେବେଳେ ଯାଏଁ ଆମେ ସେଫ୍ଟି ବିଷୟରେ ଚିନ୍ତା କରିନଥାଉ। ଓଡ଼ିଶା ବ୍ରିଜ୍ ଆଣ୍ଡ କନଷ୍ଟ୍ରକ୍ସନ୍ ଲିମିଟେଡ୍ ଏହି ପ୍ରୋଜେକ୍ଟର ତଦାରଖ କରୁଥିଲେ। ମୋର ପ୍ରଶ୍ନ ସମସ୍ତଙ୍କୁ, ପଲିଟିକାଲ ପାର୍ଟିଜ୍ ମାନଙ୍କୁ, କାରଣ ଦୁଇ ଦୁଇଟା ପଲିଟିକାଲ ପାର୍ଟିଜ୍ ଆସି ସାରିଲେଣି ଆ ଭିତରେ, ତା ସହିତ ଆଡମିନିଷ୍ଟ୍ରେଟିଭ୍ ଅଫିସର୍ସ ମାନଙ୍କୁ, ଆପଣମାନଙ୍କର କିଛି ପ୍ରୋଟୋକଲ୍ ଅଛି? ଆପଣ ଯାଇକି ତଦାରଖ କରୁଛନ୍ତି କି କାମ କେତିକି ହେଇଛି, କେତିକି ହେଇନି? ଆଉ ଯଦି କାମ ହେଇନି, ସେଠାରେ ପାର୍କିଂ କ'ଣ ପାଇଁ କରାହେବାକୁ ଦିଆଯାଉଥିଲା? ସେଠି କୌଣସି ଗାର୍ଡ ନଥିଲେ ଯେ ମନା କରିପାରିଥାନ୍ତେ, ଭାଇ, ଏଠି ପାର୍କିଂ କରନ୍ତୁ ନାହିଁ? ଯଦି ଗାଡ଼ି ଖସି ଯାଇପାରେ, ମଣିଷ ଖସି ଯାଇପାରନ୍ତି, ସେଠାରେ ବ୍ୟାରିଗେଟ୍ କ'ଣ ପାଇଁ କରାହେଇନି? ଆଜି ଆମକୁ ଏହି ଅଘଟଣରୁ ଶିଖିବାକୁ ପଡ଼ିବ ଆଉ ଯାହା ଭୁଲକୁ ସୁଧାରିବାକୁ ପଡ଼ିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।